ଆଜ୍ଞା, ଓଡ଼ିଆରେ ଗୋଟେ ଢଗ ଥିଲା ଯେ ଗଞ୍ଜେଆ ମାଇପ ଏ ଘର ସେ ଘର, ଅଫିମ ମାଇପ ଡ୍ୟାସ୍, ମଦୁଆ ମାଇପ ଛାତି ବାଡ଼େଇ କହୁଛି ଏଇ ଆଉଛି ମୋ ଷେଣ୍ଢ। ସେତେବେଳେ ଯୁଗ ଥିଲା ଆଜ୍ଞା, ଯେତେବେଳେ ଗାଁରେ ହୁଆ ଘୋଗା ହୁଏ, ଲୋକ କୁହନ୍ତି, "ଆଲୋ, କ'ଣ ହେଇଛି?" "ଆ ନାଇଁ ମ, ସିଏ ଅମକ ଘର ସ୍ତ୍ରୀ, ତା ଅଣ୍ଡିରା ମଦ ପିଇକି ଗଣ୍ଡଗୋଳ କରୁଛି।" ସେ ଯୁଗ ଆଉ ନାହିଁ। କେଉଁ ଯୁଗ ଥିଲା, କେଉଁ ସମୟ ଥିଲା, ନାରୀମାନେ ଓଢ଼ଣା ଭିତରେ ଥିଲେ। ଆଜିକାଲି ତ ସରକାର କହିଲେ, ଆମେ ନାରୀକି ସଶକ୍ତ କଲୁ, ସବୁ ସ୍ଥାନରେ ପୁରୁଷ ସାଙ୍ଗରେ ନାରୀ ସମକକ୍ଷ ହେଲେ। ତେଣୁ ସେ ଯୁଗ ଆଉ ଅଛି? ତେଣୁ ଯଦିକା ପୁରୁଷ ଆଜି ରାସ୍ତାରେ ମଦ ଖାଇକି ବୁଲୁଥିଲା, ତାହେଲେ ନାରୀ ବି ବୁଲିବେ। ତେଣୁ ଯାହା ହଉ, ମୋତେ ଲାଗୁଛି ସରକାର ଯେଉଁ କହିଥିଲେ ବେଟି ବଚାଓ ବେଟି ପଢ଼ାଓ ଏବଂ ନାରୀମାନଙ୍କୁ ଯେଉଁ ସଶକ୍ତକରଣ କରିଥିଲେ, ତାଙ୍କ ସ୍ୱପ୍ନ ଧୀରେ ଧୀରେ ପୁରା ହେବାକୁ ବସିଲାଣି। ଯାହା ହଉ, ଦେଖିକି ମୋତେ ଭାରି ଖୁସି ଲାଗୁଛି। ଅନେକ ଭଗବାନ ଗୋଟେ ଚୋଖା ଟାଇମରେ ବାହାର କରିଦେଇଛି ଆଉ। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, କିଲିକି ଠକ ଠକ କରି ଅଣ୍ଟାକୁ ହଲେ